ଆଜି ଶୁଣିବା ନୃପରାଜ ସାହୁଙ୍କର କ୍ଷୁଦ୍ର ଗଳ୍ପ ପୀତାମ୍ବର ମାମୁଁ। ମାମୁଁ ଘର କଥା ପଡ଼ିଲେ ମୋ ମନ ଖୁବ୍ ଉଣା ହୋଇଯାଏ। ମାମୁଁ ଘର ସୁଖକୁ ନେଇ କେତେ କଥା ଅଛି। ପୃଥିବୀରେ ମା କୋଳକୁ ଛାଡ଼ିଦେଲେ ଯଦି ଅଭୟ ସ୍ଥାନଟିଏ କେଉଁଠି ଥିବ ସେଇଟା ହେଲା ମାମୁଁ ଘର। ମାମୁଁ ଘର ଭାତ ଭାରି ସୁଆଦ କୁଆଡ଼େ। ସୁଖର କଥା ପଡ଼ିଲେ ମାମୁଁ ଘର ଭାତ ଖାଇଯିବା କଥା ପଡ଼େ। ମାମୁଁ ଘରେ ବଢ଼ିବା, ମାମୁଁ ଘରେ ପାଠ ପଢ଼ିବା, ଏମିତି କେତେ କ'ଣ ଭାଗ୍ୟବାନଙ୍କ କପାଳରେ କୁଆଡ଼େ ଜୁଟେ। ମୋଟାମୋଟି ମାମୁଁ ଘର କହିଲେ ଛୋଟ ଗୋଟେ ସ୍ୱର୍ଗକୁ ହିଁ ବୁଝାଏ। ମୋ ମାମୁଁ ଘର ଗାଁ କଥା ଛୋଟବେଳୁ ମୁଁ ଶୁଣିଛି। ମୋର ବୁଦ୍ଧି ହେଲା ପରେ ଜାଣିପାରିଲି ଯେ ମାମୁଁ ଘର ଗାଁ ବୋଲି ଗାଁଟିଏ ଅଛି, ମାମୁଁ ଫାମୁଁ କେହି ନାହାନ୍ତି। ମା ପାଖରୁ ଜାଣିପାରିଥିଲି ଯେ ମୁଁ ଏଇ ସଂସାରର ଆଲୁଅ ଦେଖିଲା ବେଳକୁ ହିଁ ମାମୁଁ ଘର ଲୋକେ ସବୁ ବିଦାୟ ନେଇସାରିଥିଲେ ଏ ପୃଥିବୀରୁ। ମା 7 ବର୍ଷର ହୋଇଥିଲା, ଆଈ ମରିଗଲା। ମା କହେ ଘରେ ତା ବଡ଼ ପୁଅ ସାଙ୍ଗେ କ'ଣ ଟିକେ କୁହାକୁହି ହୋଇ ଅଜା ଚାଲିଗଲା ଯେ ଆଉ ଫେରିଲାନି। କିଏ କହିଲେ ପାଖ ଡଙ୍ଗର ଉପରେ ସେ ଗଛରେ ଝୁଲି ମରିଛି, ଆଉ କିଏ କହିଲେ ଅଜା ଜଙ୍ଗଲକୁ ଯାଇ ବାଘ ହାବୁଡ଼ରେ ପଡ଼ିଗଲା। ତେବେ ଅଜା ଘର ଛାଡ଼ି ଗଲା ଯେ ସବୁଦିନ ପାଇଁ ଗଲା। ମାଆକୁ 12 ବର୍ଷ ହେଉଥିଲା, ମୋ ବାପା ତାକୁ କନ୍ୟା କରି ଘରକୁ ଆଣିଲେ। ମା ପେଟରୁ ଆମେ 5 ଭାଇ ଭଉଣୀ ଭୂମିଷ୍ଠ ହେଲୁ, ମୁଁ ସବାସାନ। ମୋଠୁ ବଡ଼ ଭାଇ ଭଉଣୀ ଅଧିକ ଚାଲାକ ଥିଲେ କି କେଜାଣି, ସେମାନେ ମୋଟୁରୁ ମାମୁଁ ଘର କି ମାମୁଁ ଘର କଥା ଜମା ଉଠାଉନଥିଲେ। ସେମାନେ ଜାଣିସାରିଥିଲେ ବୋଧେ ମାମୁଁ ଘରେ କେହି ନାହାନ୍ତି। ତେବେ ଜଣେ ମାମୁଁ ଜୀବିତ ଥିବା କଥା ଅନେକ ପରେ ମୁଁ ଜାଣିପାରିଲି। ମାଆକୁ ପଚାରିଲି, ଆମର ତ ମାମୁଁ ଅଛି, ତୁ କେମିତି କହୁଥିଲୁ କେହି ନାହିଁ ବୋଲି। ମା ଯାହା କହିଲା ତାର ଅର୍ଥ ଥିଲା ଏମିତି, ଗୋଟେ ବାରବୁଲା ଛତରଖିଆ ମାମୁଁ ବଞ୍ଚି ରହିବାଠୁ ମରିଯିବା ହିଁ ଭଲ, ତେଣୁ ତୁମର କେହି ମାମୁଁ ନାହାନ୍ତି। ମୁଁ ବେଶ କିଛି ବୁଝିପାରିନଥିଲି, ବେଶୀ କିଛି ମାଆକୁ ପଚାରି ବି ପାରିନଥିଲି। ସେଦିନ ସେ ମାମୁଁ କଥା ପଡ଼ିଲେ ମା ବିରକ୍ତ ହେଉଥିଲା କି ଦୁଃଖରେ ଚୁପ୍ ରହିଯାଉଥିଲା, ମୁଁ ଠିକ୍ ଅନୁମାନ କରିପାରୁନଥିଲି। ମନେ ମନେ କିନ୍ତୁ ମୁଁ ବହୁତ ଖୋଜିଛି ମାମୁଁକୁ, ମନ ସବୁବେଳେ ହାଇଁ ପାଇଁ ହେଉଥାଏ ତାକୁ ଦେଖିବାକୁ। ମୋତେ 9 କି 10 ବର୍ଷ ହୋଇଥାଏ। ଖରାଦିନର ଏକ ସନ୍ଧ୍ୟାରେ ବାପା ରଡ଼ି ଛାଡ଼ିଲେ, ହେଇ ଶଳା ଲଫଙ୍ଗା ଆସିଗଲା, ଚୋଠା କୋଉଠିକାର, ତୋର ଲାଜ ମହତ କିଛି ନାହିଁ, ଫେରେ ଆସିଲୁ। ଶଳା ତୋତେ ମନା କରିଥିଲି ନା ଆସିବୁନି ବୋଲି, ମୁଁ ତ ଭାବୁଥିଲି ଶଳା କେଉଁଠି ମରିଯାଇଥିବୁ, ତୁ ବଞ୍ଚିଛୁ ନାହିଁ, ଧିକ୍ ଶଳା ହାରାମଜାଦା। ବାପାଙ୍କ ପାଟି ଶବ୍ଦ ଶୁଣି ଦାଣ୍ଡପିଣ୍ଡାକୁ ଯାଇ ଦେଖେ ତ ଅଜବ ଗୋଟେ ଲୋକ ଠିଆ ହୋଇଛି, ଜହ୍ନ ଆଲୁଅରେ ଚିହ୍ନି ହେଉନି ତାକୁ। ଡିବିରି ଆଣି ଦେଖିଲି ଗୋଲ ଗୋଠିଆ ଗେଠମା ଶରୀର, ପେଟଟା ବାହାରି ଆସିଛି ବାହାରକୁ, କାନ୍ଧରେ ଗୋଟେ ମଇଳା କମ୍ବଳ ଚଉତା କରି ପକେଇଛି, ଆଣ୍ଠୁ ଉପରକୁ ଗୋଟେ ଖୋର୍ଦ୍ଧା ଲୁଙ୍ଗି କଛା ମାରି ପିନ୍ଧିଛି, ଘର ପିଣ୍ଡା ପାଖରେ ଚୁପଚାପ ଠିଆ ହୋଇଛି। ବାପାଙ୍କ ଗାଳିଗୁଲ ସେ ଶୁଣିପାରୁନଥିଲା ବୋଧେ, ସେ କାଲୁ ନୁହଁ ତ, ବାପା ଫେର ଗର୍ଜିଲେ, ଅଲାଜିକ ଶଳା ହାଣ୍ଡି ଭଳିଆ ପେଟ ଧରି ବୁଲୁଛି, ତତେ କିଏ ଖାଇବାକୁ ଦେବରେ, ଶାଳ ଗଛ ଭଳିଆ ଦେହ ଧରିଛୁ, ମେହନତ କରୁନୁ ଶଳା, ସୁଖରେ ବୁଲି ଖାଇ ଜାଣିଛୁ ତ କାହିଁକି ପରିଶ୍ରମ କରିବୁ, ଭାଗୁଛୁ ନା ଦେଖିବୁ ଏଠି। ଲୋକଟାର ହଲଚଲ ନାହିଁ, ନିର୍ବିକାର ଭାବରେ ଠିଆ ହୋଇଛି। ବିରକ୍ତ ହୋଇ ବାପା ପିଣ୍ଡାରୁ ଘର ଭିତରକୁ ଚାଲି ଆସିଲେ। ବାପାଙ୍କୁ କିଛି ପଚାରିବାର ନଥିଲା ମାଆର, ମା ଜାଣିସାରିଥିଲା ବାପା ଗାଳି ଦେଉଥିବା ଲୋକଟା କିଏ। ବାପା ଲୋକଟା ପାଖରୁ ଘୁଞ୍ଚିଲା ପରେ ଲୋକଟା ଧୀରେ ଧୀରେ ପିଣ୍ଡାର ଗୋଟେ କୋଣରେ ଦାରୁଭୂତ ମୁରାରୀ ଭଳି ବସିଥିଲା ଦୀର୍ଘ ସମୟ ଧରି। ଘରେ ଖିଆପିଆ ସରିଲା, ବାପା ଶୋଇବାକୁ ଗଲେ। ଖରାଦିନ ବୋଲି ଦାଣ୍ଡପିଣ୍ଡାରେ ମଝିଆ ଭାଇ ସାଙ୍ଗରେ ମୁଁ ଶୁଏ। ଶୋଇଲା ବେଳକୁ ଭାଇ କହିଲା, ବୁଝିଲୁ ରେ ରାଜ, ଏଇ ଯେଉଁ ଲୋକଟା ବସିଛି ନା ଯାହାକୁ ବାପା ନିର୍ଦ୍ଧୁମ ବକିଲେ, ସେ କିଏ ଜାଣିଛୁ, ଆମ ମାମୁଁ ପୀତାମ୍ବର ମାମୁଁ, ମାଆର ସାନ ଭାଇ, ସବୁ କୁଆଡ଼େ ମରି ହଜିଗଲେ ଏଇ ମାମୁଁ ବଞ୍ଚିଛି, 3 ବର୍ଷ ତଳେ ଆସିଥିଲା ପୁଣି ଆଜି ଆସିଛି। ମୁଁ ଆଚମ୍ବିତ ହେଲି, ମାମୁଁଙ୍କୁ ଏଇଭଳିଆ ବ୍ୟବହାର କ'ଣ ପାଇଁ ଦିଆଯାଉଥିଲା, ତାକୁ ଘରକୁ କାହିଁକି ଡକାଯାଉନାହିଁ, ତାକୁ ବୟସ କି ଉଠ କିଛି ବୋଲି କେହି କାହିଁ କହୁନାହାନ୍ତି। ମୋ ମନକୁ ବେଶୀ ପ୍ରଶ୍ନ ଆସୁନଥିଲା ବୋଧେ। ଠିକ୍ ଏତେବେଳକୁ ଦାରୁମୂର୍ତ୍ତି ପାଖରୁ ଶୁଣାଗଲା, ନାନୀ, ଏ ନାନୀ, ନାନୀ ରେ, ଏ ନାନୀ, ଆ ତୋରାଣୀ ଟିକେ ଦେ, ଭୋକରେ ମରିଯିବି ନହେଲେ। ମା ଜାଣିକି ରଖିଥାଏ ତୋରାଣୀ ମୁନ୍ଦେ, ନହେଲେ ସେ ଯେ ଖାଡ଼ଟା ଉପାସଟା ରାତି ସାରା। ମା ଦେଖିନି ବାପା ଶୋଇସାରିଲେଣି କି ନାହିଁ। ବାପା ଘୁଙ୍ଗୁଡ଼ି ମାରିବା ଦେଖି ଗୋଟେ ରସ ଖୁରୀରେ ଗଣ୍ଡାଏ ଭାତ ମିଶା ତୋରାଣୀ ଆଣି ଥୋଇଦେଲା ମାମୁଁ ଆଗରେ।
ଖାଲି ଲୁଣ ଟିକେ ପକାଇ ଢକ ଢକ ହୋଇ ପିଇଗଲା ମାମୁଁ ଖୁରିକ ଯାକ ତୋରାଣି। ଆଉ ଟିକେ ଦେବୁ କି ନାନୀ ବୋଲି ଖୁବ୍ ବିକଳରେ କହିଲା ମାମୁଁ। ମା ବି କେଜାଣି କାହିଁକି ବିରକ୍ତିରେ କହିଲା, ତୋ ପେଟକୁ ଯେତେ ଦେଲେ ଅଣ୍ଟିବ କି, ବଡ଼ ପେଟ, ଫେର ଘରକୁ ମୋର ଆସିଲୁ। ମାମୁଁ କହିବ, ମୁଁ ତୋର କ'ଣ ନେଇଯାଉଛି ନାନୀ, 2 ବର୍ଷ 3 ବର୍ଷ ଯାଏଁ ତୋ ଘରକୁ ଆସୁଛି, ତୋର କ'ଣ କ୍ଷତି କରୁଛି, ଏତେ ଗୁଲୁଗୁଲା ମୋତେ କରୁଛୁ। ମା କହିବ, ଚୁପଚାପ ପଡ଼ା ଏଠୁ, ତୁ ଅଛୁ ବୋଲି ତୋ ଭିଣୋଇ ଜାଣିଲେ ମଲୁ, ତତେ ଯାହା କହିବେ ମୋତେ ବି ମାରିବେ, ଯାହା କହୁଛି। ଏବେ ଆଉ କେଉଁଠିକି ଯିବି ନାନୀ, ତୁ ମୋତେ ତ ଦେଖୁଛୁ, ପଙ୍ଗପାଳକୁ ପଳାଇବି, ଏଠି ଟିକେ ଗଡ଼ିଯିବି ରାତିଟା। ପୀତାମ୍ବର ମାମୁଁ ତା କମ୍ବଳ ପକାଇ ମାଟି ଉପରେ ଗଡ଼ିପଡ଼େ। ସକାଳୁ ଆମେ ଉଠିଲା ବେଳକୁ ସତରେ ସେ ଆଉ ନଥାଏ, ସକାଳ ହେବା ଆଗରୁ ହିଁ ଚାଲିଯାଏ, କୁଆଡ଼େ ଯାଏ ଈଶ୍ୱରଙ୍କୁ ଜଣା। ମାମୁଁ ରହସ୍ୟମୟ ଲାଗେ, ମାଆକୁ ପଚାରି ବୁଝିଲି ସବୁ କଥା। ଅଜା ମରିଗଲା ପରେ ଘରେ ମାଆ ସହିତ ଦୁଇ ଭାଇ ଥିଲେ, ବଡ଼ ଏକାମ୍ବର ମାମୁଁ, ସାନ ଏଇ ବାରବୁଲା ପୀତାମ୍ବର ମାମୁଁ। ବଡ଼ ମାମୁଁ କୁଆଡ଼େ ବଦରାଗୀ, ଯାହା ବୁଝିଥିବ ସେଇଆ, ସେ ବାହା ହେବା ବୟସରୁ ହିଁ ଘର ଛାଡ଼ି ପଳାଇଲା। ପୀତାମ୍ବର ମାମୁଁ ସାଙ୍ଗରେ ପଦେ ପଦେ ହୋଇ ଯାଇକି କ୍ୟାଣ୍ଡେଲ ରୋଡ୍ ପାଖରେ ଟ୍ରେନରେ ଚେପେଇ ହୋଇ ମଲା। ସାନ ମାମୁଁ ପୀତାମ୍ବର ମୂଳରୁ ହିଁ ହୁଣ୍ଡାଟେ। ମା ଗଉନ୍ତିଆ ଘର ବହୁ କୂଅକୁ ପାଣି ନେଇ ଆସିଥିଲା, ମାମୁଁ ତାକୁ କ'ଣ କହିଲା କେଜାଣି, ଗଉନ୍ତିଆ ଘର ଚଢ଼ି ଆସି ଧୁମ୍ ପିଟାପିଟି କଲେ ମାମୁଁକୁ। ତାର ଗୋଟେ ଗୋଡ଼ ସବୁଦିନ ପାଇଁ ଛୋଟା ହୋଇଗଲା, ବାଁ ଗୋଡ଼ ମାଡ଼ କ୍ଷେତରୁ ଘା ହେଲା ଯେ ଆଉ ଛାଡ଼ିଲାନି। ଲାଜରେ ପୀତାମ୍ବର ମାମୁଁ ଘର ଛାଡ଼ି କୁଆଡ଼େ ଗଲା ଯେ ଆଉ ଗାଁକୁ ଆସିଲାନି ଦୀର୍ଘ ଦିନ ଧରି। ପ୍ରାୟ 10 ବର୍ଷର ଅନ୍ତର୍ଧ୍ୟାନ ପରେ ଏମିତି ଆସିବାକୁ ଆରମ୍ଭ କଲା, ଖାଲି ଆମ ଘରକୁ ନୁହେଁ, ଗାଁରେ ଥିବା ଅନ୍ୟ ସମ୍ପର୍କୀୟମାନଙ୍କ ଘରକୁ ମଧ୍ୟ ଯିବାର ସେ ଖବର ମିଳୁଥିଲା। କିନ୍ତୁ ତାକୁ କେଉଁଠି ବି ଭଲ ବ୍ୟବହାର ମିଳେନା, କିଏ ଦୟା କଲେ ତାକୁ ଗଣ୍ଡେ ଖାଇବାକୁ ଦିଅନ୍ତି, ନହେଲେ ସବୁଠି ଦୂର ଦୂର ମାର ମାର। ତାକୁ କେହି ଗ୍ରହଣ କରୁନଥିବାର ଏକ ବଳିଷ୍ଠ କାରଣ ଥିଲା, ମାଡ଼ ହେତୁ ତା ବାଁ ଗୋଡ଼ରେ ଘା ହୋଇଥିଲା ଯେ ଘା ଜମା ଛାଡ଼ିଲାନି, ଘାରେ କୁଆଡ଼େ ପୋକ ସାଲୁବାଲୁ ହେଲେ। ଲୋକେ ଏକଥା ଦେଖିଲା ପରେ ତାକୁ ଜାତିରୁ ବାସନ୍ଦ କରିଦେଲେ, ଯେଉଁଠି ଗଲେ ବି ମାମୁଁକୁ ସମ୍ପର୍କୀୟମାନେ ଏକ ଅନୁପ୍ରବେଶକାରୀ ବୋଲି ଧରିନେଲେ, କାହା ଘର ଭିତରକୁ ଯିବାର ଅଧିକାର ସେ ସମ୍ପୂର୍ଣ୍ଣ ହରାଇ ବସିଥିଲା। ଘରୁ ପଳାଇବାର 10 ବର୍ଷ ପରେ ପୁଣି ଦେଖାଦେଇଥିଲା ମାମୁଁ, ଏଣୁତେଣୁ ଏଠି ସେଠି ବୁଲିକରି ସେ ଜୀବନ ବଞ୍ଚୁଥିଲା। ବାରବୁଲା ଛତରଖିଆ ବୋଲି ପରିଚିତ ହେବା ପାଇଁ ତା ପାଖରେ ଅସ୍ୱାଭାବିକତା କିଛି ନଥିଲା। ପୀତାମ୍ବର ମାମୁଁର ଆଉ ଗୋଟିଏ ପରିଚୟ ଥିଲା, ଯେଉଁ ପରିଚୟକୁ ନେଇ ଲୋକେ ତାଠୁ ମଜା ଉଠାଉଥିଲେ। ଶୁଣାଯାଏ ସେ କୁଆଡ଼େ ଥରେ ଏମିତି ସାମାନ୍ୟ ଜଙ୍ଗଲିଆ ରାସ୍ତାରେ କେଉଁଠି ଗାଁକୁ ଯାଇଥିଲା, ଦଳେ ମାଙ୍କଡ଼ ରାସ୍ତା ଉପରେ ବସିଥାନ୍ତି, ମାମୁଁ ତ ହୁଣ୍ଡାଟେ, ମାଙ୍କଡ଼ଙ୍କୁ ଦେଖି ସେ ମଜା ନେବାକୁ ଚାହିଁଲା, ଦାନ୍ତ ନେ ଫେଡ଼େଇ ଖତେଇ ହେଲା ମାଙ୍କଡ଼ଙ୍କ ସାଙ୍ଗରେ। ଦୁଇଟା ବୁଢ଼ା ମାଙ୍କଡ଼ ତା ଉପରକୁ ଝାମ୍ପି ପଡ଼ିଲେ, ତା ଦୁଇ ଗାଲରେ ଜୋରରେ ଚାପୁଡ଼ା ମାରି ରାମ୍ପୁଡ଼ା ରାମ୍ପୁଡ଼ି କଲେ। ମାମୁଁ ରଡ଼ି ଛାଡ଼ି ଦୌଡ଼ିଲା, ମାଙ୍କଡ଼ମାନେ ଅନେକ ଦୂର ଯାଏଁ ତାର ପିଛା କଲେ। ଛୋଟେଇ ଛୋଟେଇ ଚାଲୁଥିବା ମାମୁଁର ଦୌଡ଼ିବା କୁଆଡ଼େ ଉପଭୋଗ୍ୟ ଥିଲା ଦେଖିବାକୁ। ସେଇ ରାସ୍ତାରେ ଯାଉଥିବା ପାଖ ଗାଁର ଲୋକ ଦୁଇ ଜଣ ଏ ଦୃଶ୍ୟକୁ ଦେଖି ଉପଭୋଗ କରୁଥିଲେ। ମାମୁଁ ଗୋଟେ ମହୁଲ ଗଛ ତଳେ ବସି ଢେର କାନ୍ଦିଲା, ଦେଖିଥିବା ଦୁଇଜଣ ମାମୁଁକୁ ଚିହ୍ନିଥିଲେ, ଗାଁରେ ଯାଇ ଏ ଘଟଣାକୁ ସେମାନେ ପ୍ରଘଟ କଲେ ଏବଂ ମାଙ୍କଡ଼ମାନେ ତାକୁ ଯେମିତି ପିଟିଲେ ନାଟକୀୟ ଢଙ୍ଗରେ ଲୋକଙ୍କୁ କହିଲେ। ସେଇ ଗାଁରୁ ହିଁ ତାର ଆଉ ଗୋଟେ ପରିଚୟ ଆରମ୍ଭ ହେଲା, ମାଙ୍କଡ଼ ପିଟୁ। କଥାଟା ଏ ତୁଣ୍ଡ ସେ ତୁଣ୍ଡ ହୋଇ ସେ ଘୁରି ବୁଲୁଥିବା ସମସ୍ତ ଗାଁକୁ ପ୍ରଚାରିତ ହୋଇସାରିଥିଲା। ଲୋକେ ତାକୁ ଦେଖିଲେ ଆଉ ପୀତାମ୍ବର କି ଛୋଟା ପୀତାମ୍ବର ନ କହି କହୁଥିଲେ ମାଙ୍କଡ଼ ପିଟୁ। ପ୍ରଥମେ ପ୍ରଥମେ ମାମୁଁକୁ ନିଶ୍ଚୟ କଷ୍ଟ ଲାଗିଥିବ, କିନ୍ତୁ ପରେ ପରେ ଦେହସୁଆ ହୋଇଗଲା ତାର ଏ ପରିଚୟ। ସେ ବି ପରିଚୟକୁ ନେଇ ବେଶ ଗର୍ବିତ ଥିବା ଭଳି ମନେ ହେଲା ଆସ୍ତେ ଆସ୍ତେ, କାରଣ ଯେଉଁଠିକି ଗଲା ହସି ହସି ଏ ମାଙ୍କଡ଼ ପିଟା ଘଟଣା ନିର୍ବିକାରରେ ବଖାଣିବାକୁ ଲାଗିଲା। ସବୁ ବଖାଣି ସାରିବା ପରେ କହିବ, ମୁଁ ବି ସଳା ଦୁଇଟା ମାଙ୍କଡ଼କୁ ଜୋର ପିଟିଲି, ତାପରେ ବେଦମ ହସିବ। ଏଇ ଘଟଣା ପରେ ମାମୁଁ ବୋଧେ ନିଃସଙ୍ଗ ନଥିଲା, ଆଉ ଯେଉଁଆଡ଼େ ଗଲେ ପଞ୍ଝେ ଲୋକ ତାକୁ ଘେରି ଯାଉଥିଲେ ଆଉ ଏ ଘଟଣା ତା ମୁହଁରୁ ଶୁଣୁଥିଲେ। ମାମୁଁର ଗୋଟେ ସର୍ତ୍ତ ଥିଲା, ଏ ଘଟଣା ବଖାଣିବା ଆଗରୁ ବିଡ଼ି ଖଣ୍ଡେ 10 ପଇସିଟିଏ ନହେଲେ ଭୁଜା ମୁଠେ ନେଇଯାଇ ସେ ଏକଥା କହିବ। ଲୋକେ ଆରାମରେ ରାଜି ହେଉଥିଲେ, ମାମୁଁର ସମୟ ବି କଟିଯାଉଥିଲା, ତାକୁ ବି ମିଳିଯାଉଥିଲା ବିଡ଼ି ଖଣ୍ଡେ କି 10 ପଇସିଟିଏ। ମୁଁ ଶୁଣିଛି ଏବଂ ପରେ ଖୋଦ୍ ଦେଖିଛି ଯେ ଛୁଆମାନେ ଅଝଟିଆ ହେଲେ ମାଆମାନେ ମାଙ୍କଡ଼ ପିଟୁ
କଥା କହି ଛୁଆଙ୍କୁ ଡରାଉଥିଲେ। ହେଇ ମାଙ୍କଡ଼ ପିଟୁ ଆଇଲା, ହେଇ ମାଙ୍କଡ଼ ପିଟୁ ନେଇଯିବ ଇତ୍ୟାଦି କହିଲେ ପିଲାଏ ଡରିକି ଅଝଟ ବନ୍ଦ କରିଦେବେ। ଯେଉଁ ଗାଁରେ ମାମୁଁ ଅବସ୍ଥାନ କରୁଥିଲା ବେଳେବେଳେ ମାଆମାନେ ତାଠୁ ଲାଭ ଉଠାଉଥିଲେ। ତାକୁ ଘରକୁ ଡାକି ନିଜ ଛୁଆଙ୍କ ଆଗରେ ପରିଚୟ କରାଇଦେଇ ମାମୁଁ ବେଶ୍ ତରିକା ଜାଣିଥିଲା ଛୁଆଙ୍କୁ କେମିତି ଡରାଇବାକୁ ହୁଏ। ଉପର ଆଖିପତା ଦୁଇଟାକୁ ସେ ଓଲଟେଇ ଦେଇ ପାଟିକୁ ଗୋଟିଏ ହଂସ ଥଣ୍ଟ ଭଳିଆ କରିଦେଇ ଏକ ଚମତ୍କାର ଶବ୍ଦ ସୃଷ୍ଟି କରିବ। ଛୋଟା ଗୋଡ଼ରେ ନାଚି ନାଚି ତା ହାତ ଦୁଇଟାକୁ ବିଚିତ୍ର ଭଙ୍ଗୀରେ ଆଗପଛ କରିବ। ମାଙ୍କଡ଼ ପିଟୁ ମାମୁଁ ଖାଲି ଛୁଆଙ୍କ ଭୟ ଆଉ କୌତୁକର ବସ୍ତୁ ନଥିଲା, ସେ ବି ବୟସ୍କଙ୍କ ପାଇଁ କୌତୁକିଆ ଜୀବଟେ ପାଲଟି ଯାଇଥିଲା। ତେବେ ଭାତ ଗଣ୍ଡେ କି ବିଡ଼ି ଖଣ୍ଡେ ମାମୁଁକୁ ଅନାୟାସରେ ମିଳିଯାଉଥିଲା। ତାପରେ ଏହି ଦୃଷ୍ଟିରୁ ମାଙ୍କଡ଼କୁ ଅଚାନକ ସାମ୍ନା କରିବା ଘଟଣା ମାମୁଁ ପାଇଁ ସତେ ଯେମିତି ଥିଲା ଏକ ବିରାଟ ଆଶୀର୍ବାଦ। ମାମୁଁ ବୁଲି ବୁଲି ବର୍ଷକୁ କି ଦେଢ଼ ବର୍ଷକୁ ଥରେ ଅଧେ ଆମ ଘରେ ପାଳି ପକାଉଥିଲା, ଗୋଟେ ଅଧେ ଦିନ ଆମ ଗାଁରେ ରହିବ। ମାଆକୁ ତା ଭାବଭଙ୍ଗୀ ନିଶ୍ଚୟ ଖରାପ ଲାଗୁଥିବ ବୋଧେ, ଆମକୁ ବି ଖରାପ ଲାଗୁଥିଲା ସେ ଆସି ପହଞ୍ଚିଗଲେ। ଗାଁରେ କାକା ସମ୍ପର୍କୀୟମାନେ ମାମୁଁକୁ ଦେଖି କହିବେ, କ'ଣ ବାବୁ କୁଆଡ଼େ କୁଣିଆ ପହଞ୍ଚିଗଲେଣି କି, କୁକୁଡ଼ା ଫୁକୁଡ଼ା ଦେଖ। ତାପରେ ମାମୁଁକୁ କହିବେ, ଶଳା ଭୁଷ୍ଟା ହୋଇ ଖାଇକିରି ବୁଲୁଛି ସବୁଆଡ଼େ, ଏମିତି ଦେହ ଧରିଛି ଯେ ଖଟି ଖାଇବାକୁ କିଏ ତତେ ମନା କରୁଛି, ବୁଲିକି ଖାଇଲା ଶିଖିଲାଣି ଏ ଶଳା ଆଉ କି କାମ କରିବ। ମାମୁଁ ବି ଶୁଣିବ ଆଉ କହିବ, ଆସ ଶଳେ ତମର ଗୋଡ଼ ଘସିଦେବି, ବେଶ ପଦେ ଦିପଦ, ବେଶୀ କହିବନି। ମାମୁଁ ଚିହ୍ନିଥାଏ ଆମ କକାମାନଙ୍କୁ, ତେଣୁ ସେ ବି ସାଙ୍ଗମାନ୍ୟରେ ଦୁଇ ପଦ ମଜା କଥା କହେ। ଅନେକ ସମୟରେ ମୋ ଭିତରେ ଏକ ଦରଦ ଦେଖାଦେଉଥିଲା ମାମୁଁ ପାଇଁ, କିନ୍ତୁ ମୋର ବିଶେଷ କିଛି କରିବାର ନଥିଲା। ଏମିତି ଏକ ଜୀବନ ଧରି ଦୀର୍ଘ ବର୍ଷ ଧରି ବୁଲୁଥିଲା ପୀତାମ୍ବର ମାମୁଁ। ଆମ ସମ୍ପର୍କୀୟମାନେ କୋରାପୁଟ ଜିଲ୍ଲାରେ ବି ରହୁଥାନ୍ତି। ମାମୁଁ ଆସ୍ତେ ଆସ୍ତେ ସେଆଡ଼କୁ ମୁହଁଇଲା। ବିଷମକଟକ ପାଖ ଝିଲିପଦର ଗାଁରେ ରହୁଥାନ୍ତି ଆମ ଜାତିର ଜଣେ ଦୂର ସମ୍ପର୍କୀୟ। ଅନେକ ଦିନ ହେଲା ଆମର ଆଉ ଯିବା ଆସିବା ସମ୍ପର୍କ ନଥାଏ ସେଇ ଗାଁ ସହିତ, ଆମେ ଗୋଟେ ପ୍ରକାର ଭୁଲି ଯାଇଥିଲୁ ସେମାନଙ୍କୁ। ସଦାନନ୍ଦ ବେହେରା ଝିଲିପଦର ଗଉଁତିଆ, ଆମ ଦୂର ସମ୍ପର୍କୀୟ ପିଉସା ଲାଗିବେ। ଜମିଜମା ତାଙ୍କର ଯଥେଷ୍ଟ ଥିଲା, ତାଙ୍କର ବେଲ ବୋଲି ଗୋଟେ ଝିଅଟିଏ ଥିଲା। ଝିଅକୁ 18 ପୁରୀ 19 ହେଲା ବେଳକୁ କୁଆଡ଼େ ରାତି ଅଧରେ ଭାଗିଲା। ବହୁ ଖୋଜାଖୋଜି ପରେ ତା ପତ୍ରଣା ପଡ଼ିଲା 6 ମାସ ପରେ। ସେ ପଳାଇଥିଲା ଗାଁ ଚୌକିଦାର ରାଧୁ ଚଣ୍ଡାର ସାନ ପୁଅ ସାଙ୍ଗରେ, ରହୁଥିଲା ଉତ୍ତରପ୍ରଦେଶର ମଥୁରାରେ। ସଦାନନ୍ଦଙ୍କ ମାନ ସମ୍ମାନରେ ଯଦିଓ ଯଥେଷ୍ଟ ଆଞ୍ଚାସ ଥିଲା, ତଥାପି କିଛି କହିବାର ନଥିଲା। ତାଙ୍କ ଦୁର୍ଭାଗ୍ୟ କିନ୍ତୁ ଏତିକିରେ ସରିନଥିଲା। ଝିଅ ଚାଲିଯିବାର ଠିକ୍ ବର୍ଷେ ପରେ ଦିନେ ପାହାନ୍ତିଆ ବେଳକୁ ଅଚାନକ ଝିଅ ଆସି ପହଞ୍ଚିଲା ତାଙ୍କ ଘରେ। 6-7 ମାସର ଛୁଆ ଥିଲା ତା ପେଟରେ। ସଦାନନ୍ଦ ବିଚଳିତ ହୋଇପଡ଼ିଲେ, ତାକୁ ରଖିବେ କି ବାହାର କରିଦେବେ କିଛି ଚିନ୍ତା କରିପାରିଲେ ନାହିଁ। ତାଙ୍କ ସ୍ତ୍ରୀଙ୍କ ଅନୁରୋଧରେ ଘରକୁ ଡାକିଲେ, ତାର ଭଲମନ୍ଦ ବୁଝିବାରୁ ଜଣାପଡ଼ିଲା ଯେ ତା ସ୍ୱାମୀକୁ କ'ଣ ଗୋଟିଏ ବଡ଼ ବେମାର ହେଲା। ଡାକ୍ତର କହିଲେ ଆଉ ଔଷଧ କାମ କରିବନି, ମାସଟେ ପରେ ସେ ମରିଗଲା। ବେଲ ପାଖରେ କିଛି ଉପାୟ ନଥିଲା, ସେ କେମିତି କେମିତି ରେଳରେ ଚଢ଼ି ଫେରି ଆସିଥିଲା ଗାଁକୁ। ସେ ଭାବି ବି ନଥିଲା ତାକୁ ଘରେ ରଖିବେ କି ସବୁ ବାହାର କରିଦେବେ, ତେବେ ସେଇ ଘରେ ହିଁ ସେ ରହିଲା। ଜାତିବାଲା ଅନେକ କେଁକଟର କଲେ, ସଦାନନ୍ଦ ଜାତିରେ ମିଶିବା ଦରକାର ନାହିଁ, ତାଙ୍କ ଝିଅ ନୀଚ ଜାତି ଲୋକ ସାଙ୍ଗରେ ପିରତି କରି ପଳାଇଲା, ଗର୍ଭବତୀ ହେଲା। ବିଷମ କଟକରେ ଜାତି ସମାଜ ଡକା ହେଲା, ସମାଜର ନିଷ୍ପତ୍ତି ହେଲା ସଦାନନ୍ଦ ସବୁଦିନ ପାଇଁ ଜାତିରୁ ବାସନ୍ଦ ହେବେ। ଅନେକ ହାରି ଗୁହାରି ପରେ ଜାତିର କିଛି ବଡ଼ପଣ୍ଡା ବିଚାର ଦେଲେ ସଦାନନ୍ଦ ସମାଜ ପାଇଁ ଏକ ସଭାଗୃହ ତିଆରି କରିଦେବ ବିଷମ କଟକରେ। ସେ ସୀମାଞ୍ଚଳ ଯାଇ ଲଣ୍ଡା ହୋଇକରି ଆସିବ, ସମାଜବାଲାଙ୍କୁ ଖାସି କାଟି ଭୋଜିଭାତ ଦେବ, ତାପରେ ଯାଇ ସେ ଜାତିରେ ମିଶିବ। ସଦାନନ୍ଦ ସବୁ କଥାରେ ରାଜି ହେଲେ, ଜାତିରେ ମିଶିଲେ। ସଦାନନ୍ଦ ଜାତି ହେବାର ସପ୍ତାହକ ପରେ ପୀତାମ୍ବର ମାମୁଁ ବୁଲି ବୁଲି ତାଙ୍କ ଘରେ ପହଞ୍ଚିଲା। 2-4 ଥର ସେ ଆଗରୁ ତାଙ୍କ ଘରକୁ ଯାଇଛି, ଗାଁର ପ୍ରାୟ ଲୋକେ ମାମୁଁଙ୍କୁ ଚିହ୍ନନ୍ତି। ସଦାନନ୍ଦ ସ୍ଥିର କଲେ ପୀତାମ୍ବରକୁ ତାଙ୍କ ଝିଅ ବେଲ ସାଙ୍ଗରେ ବାହାଘର କରିଦେଲେ ଅନ୍ତତଃ ବୋଝ ଟିକେ ଲାଘବ ହେବ। ମାମୁଁ ଗୋଡ଼ର ଘା ତଥାପି ପାଣି ବଦବଦ ହେଉଥାଏ, ମାଛି ସବୁ ଗୋଡ଼େଇ ହେଉଥାନ୍ତି, ତାକୁ ନେଇ ବିଷମକଟକ ମିଶନ ହସ୍ପିଟାଲରେ ଚିକିତ୍ସା କରାଇଲେ। ସେ ପ୍ରାୟ 2 ମାସ ଚିକିତ୍ସା ପରେ ଘା ଶୁଖିଗଲା। ସେଲୁନକୁ ନେଇ ମାମୁଁର ଘଞ୍ଚ ଲମ୍ବା ଚୁଟି ସବୁକୁ ସେ କାଟି ପକାଇଲେ, ନୂଆ ଧୋତି କୁର୍ତ୍ତା ଦେଲେ ପିନ୍ଧିବାକୁ। ପୀତାମ୍ବର ମାମୁଁ ଛୋଟେଇ ଚାଲୁଥିଲା ସିନା, ଟିକେ ମଣିଷ ଭଳିଆ ଦିଶିଲା। କଥାଟା ପ୍ରଚାର ହୋଇଗଲା, ମାଙ୍କଡ଼ ପିଟୁ
ପୀତାମ୍ବର ସଦାନନ୍ଦଙ୍କର ଝିଅକୁ ବାହା ହେବ। ପୁଣି ଥରେ ସମାଜ ବସିଲା। ପୀତାମ୍ବରର ଗୋଡ଼ରେ ଘା ହୋଇ ପୋକ ସାଲୁବାଲୁ ହେବା ସମସ୍ତେ ଦେଖିଛନ୍ତି। ସେଦିନରୁ ବି ସେ ଅଜାତିଆ ହୋଇଯାଇଛି, ତାକୁ ବି ଜାତି କରାଇବା ନିହାତି ଦରକାର। ପ୍ରସ୍ତାବ କ୍ରମେ ସଦାନନ୍ଦ ପୀତାମ୍ବର ମାମୁଙ୍କୁ ସୀମାଚଳ ନେଇଯାଇ ଲଣ୍ଡା କରାଇଲେ। ସ୍ଥାନୀୟ ଶିବ ମନ୍ଦିରରେ ଗର୍ଭବତୀ ବେଲ ଆଉ ପୀତାମ୍ବର ମାମୁଁର ବାହାଘର ହେଲା। ପୀତାମ୍ବର ମାମୁଁକୁ ସେତେବେଳକୁ ବୟସ 50 ପାଖାପାଖି। ପୀତାମ୍ବର ମାମୁଁ ବାହା ହୋଇ ରହିଲା ସଦାନନ୍ଦଙ୍କ ଘରେ। ସଦାନନ୍ଦ ଟିକେ ହାଲକା ଅନୁଭବ କଲେ। ଛୋଟା ହେଉ ବା ବୁଢ଼ା ହେଉ, ବେଲ ପାଇଁ ଘର ଜଣେଟେ ପାଇଲେ ଏଇଟା ହିଁ ତାଙ୍କର ବଡ଼ ଆଶ୍ୱାସନାର କଥା ଥିଲା। ନହେଲେ ଘୋର ଘଡ଼ିସନ୍ଧି ସମୟରେ ସେ କ'ଣ କରିଥାନ୍ତେ ତାହା ଈଶ୍ୱରଙ୍କୁ ହିଁ ଜଣା। ପୀତାମ୍ବର ମାମୁଁ କିନ୍ତୁ ସୁଖରେ ନଥିଲା। ଆସ୍ତେ ଆସ୍ତେ ସେ ଅଣନିଶ୍ୱାସୀ ହୋଇଯାଉଥିଲା। ସେ ଅନୁଭବ କରୁଥିଲା ଯେ ସେ ହରେଇ ବସୁଛି ସ୍ୱାଧୀନତା। ଚାରିକାନ୍ଥ ଭିତରେ ଜୀବନ ତାର ପସନ୍ଦ ନଥିଲା। ସେ ବୁଲୁଥିଲା, ଖାଉଥିଲା, ଆରାମରେ ଜୀବନ କଟାଉଥିଲା, ଅଚିନ୍ତାରେ ଶୋଇପଡ଼ୁଥିଲା ଯେଉଁଠି ନାହିଁ ସେଠି। କିନ୍ତୁ ଏବେ ତା ଆଖିରୁ ଆସ୍ତେ ଆସ୍ତେ ନିଦ ହଜିଯାଇଥିଲା। ତାକୁ ଜୋର ଜବରଦସ୍ତ ବେଲମାଇ ଶୋଇବାକୁ ଦେଉନଥିଲା। ଠିକ୍ ନିଦରେ ପଡ଼ିଲା ବେଳକୁ ବେଲମାଇ ଖୁନ୍ଦି ଦେଉଥିଲା ତା କହୁଣୀରେ, ଗୋଡ଼କୁ ଗୋଡ଼ ଘଷି ତାକୁ ବ୍ୟତିବ୍ୟସ୍ତ କରୁଥିଲା। ନିଘୋଡ଼ ନିଦରୁ ବେଲମାଇ ମାମୁଁକୁ ଉଠାଉଥିଲା। ପୀତାମ୍ବର ମାମୁଁ ଖାଲି ମନେ ମନେ ବିରକ୍ତ ହୁଏ ସିନା, କିଛି କହିପାରେ ନା ମାଇଁକି। ସେ ବି ବୁଝିପାରେ ନା ବେଲ କାହିଁକି ତାକୁ ରାତି ସାରା ଶୋଇ ଦିଏନି। ରାତିରେ ଆରାମରେ ଶୋଇ ନପାରିବା ଥିଲା ପୀତାମ୍ବର ମାମୁଁର ବିରକ୍ତିର ମୁଖ୍ୟ କାରଣ। ତାକୁ ଆଉ କିଛି ଭଲ ଲାଗିଲାନି। କଥାଟା ବେଶୀ ଖରାପ ଆଡ଼କୁ ଗଲା ସେଇଦିନଠାରୁ ଯେଉଁଦିନ ବେଲମାଇ ପେଟରୁ ଝିଅଟେ ଜନ୍ମ ହେଲା। ମାମୁଁ ବାହାଘରର ମାସକ ପରେ ବେଲମାଇ ମାମୁଁକୁ ଅସନା ଲାଗିଲା। ତା ଲୁଗାପଟା ସବୁକୁ ମାମୁଁ ଘୃଣା କଲା। ଅନେକ ଦିନର ନିଦ୍ରାହୀନତା, ବିରକ୍ତି ଏବଂ ଅସନ୍ତୋଷ ତାକୁ ବାଧ୍ୟ କଲା ଘର ଛାଡ଼ି ଚାଲିଯିବାକୁ। ବେଲମାଇ ଛୁଆକୁ 6 ଦିନ ବେଳକୁ ମାମୁଁ ରାତିରେ ଘର ଛାଡ଼ି ପଳେଇଲା ସବୁଦିନ ପାଇଁ। ମାମୁଁ କୁଆଡ଼େ କୋରାପୁଟ ଜିଲ୍ଲାକୁ ଆଉ ଜୀବନ ସାରା ପାଦ ପକାଇଲାନି। ପୀତାମ୍ବର ମାମୁଁ ସଦାନନ୍ଦଙ୍କ ଘର ଛାଡ଼ି ବେଲମାଇଙ୍କୁ ଛାଡ଼ି ଚାଲି ଆସିଲା ସିନା, ହେଲେ ତା କପାଳକୁ ସବୁଦିନ ପାଇଁ ଯୋଡ଼ି ହୋଇଗଲା ଆଉ ଗୋଟେ ବିରାଟ କଳଙ୍କ। ବାହା ହେବାର ମାସକ ଭିତରେ ବାପା ହେବାର ଏକ ଭୟଙ୍କର କଳଙ୍କ ଲାଗିଯାଇଥିଲା ମାମୁଁ ପାଇଁ। ପୀତାମ୍ବର ମାମୁଁର ସାମାଜିକ ପରିଚୟରେ ମାଙ୍କଡ଼ ପିଟୁ ସହିତ ଯୋଡ଼ି ହୋଇଯାଇଥିଲା ଆଉ ଏକ କଳଙ୍କର ବାନା, ଜାରଜ ବାପା। ବେଲମାଇଙ୍କୁ ବାହା ହୋଇ ମାମୁଁ ତ କିଛି ପାଇଲାନି, ତାକୁ ଅନେକ କିଛି କିନ୍ତୁ ହରାଇବାକୁ ପଡ଼ିଲା। ପୀତାମ୍ବର ମାମୁଁ ହଠାତ୍ ଦିନେ ପୁଣି ଆମ ଘରେ ଆସି ପହଞ୍ଚିଗଲା। ସେ ବାହା ହେବା କଥା ଆମ ଅଞ୍ଚଳରେ ବି ସମସ୍ତେ ଜାଣିସାରିଥିଲେ। ସେ ଏଣିକି ଏକ ଉପହସିତ ଉପଭୋଗ୍ୟ ବସ୍ତୁ ପାଲଟି ଯାଇଥିଲା। ତା ମାଇକିନା କେମିତି ଅଛି, ତା ଛୁଆ କେମିତି ଅଛି, ତା ମାଇକିନାକୁ କେମିତି ସେ ସମ୍ଭାଳୁଛି, ଅନେକ ପ୍ରଶ୍ନ ତା ଉପରକୁ ଫୋପାଡ଼ି ଦିଆହେଉଥିଲା। ମାମୁଁ ଆଗ ଭଳି ଆଉ ଉତ୍ଫୁଲ୍ଲିତ ନଥିଲା। ଅଜଣା ଏକ ବିଷାଦ ତାର ସବୁ ସୁଖ ସ୍ୱପ୍ନକୁ ଚୁର୍ମାର କରିସାରିଥିଲା ବୋଧେ। ମାଙ୍କଡ଼ ପିଟୁ ସମ୍ବୋଧନରେ ସେ ଆଉ ଖୁସି ହେଉନଥିଲା। ଛୁଆଟେ ପାଇଁ କି ସାଧାରଣ ଲୋକଙ୍କ ପାଇଁ ସେ ଆସ୍ତେ ଆସ୍ତେ ଅଲୋଡ଼ା ପାଲଟି ଯାଇଥିଲା। ମାଆ କହେ, ମାମୁଁ ଶେଷଥର ପାଇଁ ସେଥର ମକର ବେଳକୁ ଆମ ଘରକୁ ଆସିଥିଲା। ବାପା ଘର ନଥିଲେ। ମାଆକୁ ଡାକି କହିଲା, ନାନି ତୋରାଣି ମୁନ୍ଦେ ଦେ, ମୁଁ ଆଉ ତୋ ଘରକୁ ଆସିବିନି ଲୋ। ତୁ ମୋ ପାଇଁ କାହିଁକି ଦୁଃଖ ପାଉଥିବୁ, କଥା ଶୁଣୁଥିବୁ, ଭେଣେଇକୁ କହିଦେବୁ, ମୋ ଉପରେ ସେ ଆଉ ରାଗିବେନି। ତମମାନଙ୍କୁ ବହୁତ ହଇରାଣ କରିଥିଲୁ, ଆଉ କେବେ କରିବିନି। ତାପରେ ମାମୁଁ କୁଆଡ଼େ ସେ ହୋଇ କାନ୍ଦିଲା। ମାଆ କହେ, ସେଦିନ ସେ ବି ଲୁହ ରୋକିପାରିନଥିଲା, ଯେତେ ହେଲେ ବି ତାର ଭାଇ। କାନିରେ ନିଜ ଲୁହ ପୋଛୁ ପୋଛୁ ମାଆ କହିଥିଲା, ଆସିବ ରେ ପୀତାମ୍ବର, ଆସିବାକୁ କିଏ ମନା କରୁଛି, କହ। ହଉ ନାନୀ, ଯାଉଛି, କହି ମାମୁଁ ଚାଲିଗଲା। ମାଙ୍କଡ଼ ପିଟୁ ପୀତାମ୍ବର ମାମୁଁ ଚାଲିଗଲା। ଗଲା ଯେ କେବେ ବି ଫେରିଲାନି। ସେ ମଲା କି ଜିଇଁଲା ତାର ଖବର କାହା ପାଖରେ ନଥିଲା।